ହେଇଟି ଅନେଇଲ ପୁଅ, ସାକୁଲି ଆଇଲା ଦିନଠୁ ମତେ ଗୋଟେ କାମ କରେଇ ଦଉନି। କହୁଛି, ମା ତମେ ବସ, ମୁଁ ସବୁ କରିଦେବି। କୁଟା ଖଣ୍ଡକୁ ଦି ଖଣ୍ଡ କରେଇ ଦଉନି। ହେଇ, ଏମିତିକା ଝିଅ ଅନଲାଇନରେ ବି ଖୋଜିଲେ ମିଳିବନି। ହେଇଟି ପୁଅ, ସାକୁଲି ଆଇଲା ଦିନ ମୁଁ ହସ ଖୁସିରେ ମୋ ଘର ଖାଲି ଫାଟି ପଡୁଛି। ହେଲା, ଜାଣିଲୁ ପୁଅ, ସାକୁଲି ଯୋଉ ମିଠା କଥା, ତା ମିଠା କଥାରେ ମୋ ଡାଇବେଟିସ୍ 710। ଆଉ ଟିକେ ଯଦି ମିଠା ଦେଇଦେବ, ଇଏ 1002। ବସିଲ କାହିଁକି? ହାତ ଚାଲୁ କରୁନ। ହାତ କେମିତି ଚାଲିବ ଯେ? ଗୋଡ଼ ସିନା ଚାଲିବ, ହାତ କଣ ଚାଲିବ କି? ଏଟା ବାୟା। ଆରେ, ସେ କହୁଛନ୍ତି ଖା, ସେଇଥିପାଇଁ ତତେ ବାୟା କାହିଁ କହୁଛନ୍ତି କି ସବୁ? ଖୁଡ଼ି କହିଛନ୍ତି, 3 ଥର ଯାଚିଲା ପରେ ଯାଇ ଖାଇବୁ, ନହେଲେ ସେମାନେ ଭାବିବେ କାଙ୍ଗାଳିଆଟା ବୋଲି ସବୁ ଖାଇ ଯାଉଛି। ଆଜ୍ଞା, ଗୋଟେ ଥର ତାକୁ ଯାଚି ଦେଲେ। ପୁଅ, ହାତ ଚାଲୁ କରୁନ। ଗୋଟେ ଥର ହେଲା, ଆଉ 2 ଥର କହିଲେ ଯାଇକି ଖାଇବୁ। ବାୟା, ଖାଇ। 2 ଥର ହେଲା, ଆଉ ଗୋଟେ ଥର କହିଲେ ଯାଇକି ଖାଇବୁ। ଗୋଟେ ଜାବଡା ଦେବି। ଗୋଟେ ଅତିଥି ଘରକୁ ଆସିକି କଣ କି ଏମିତି ଅଭଦ୍ର ଭଳିଆ ହଉଛି? ଖାଇବୁ ନା ଦେଖିବୁ ଏଇନା? ଖା। ସାକୁଲି, ଏଟାକୁ ରଖିଦିଏ, ଗୋଟେ ଜରିରେ ବାନ୍ଧି ମୁଁ ଅଟୋରେ ଗଲା ବେଳେ ଖାଇ ଖାଇ ଯିବି। ହଉ, ବିଳମ୍ବ ହଉଛି, ଆଉ କାହିଁ ରହିବା? ଉଠିବା, ଉଠ ବାୟା ବାବୁ, ଉଠ। ହଉ ବୋଉ, ମୁଁ ଆସୁଛି। ଟୋଟାଲ ପରିବାର ଖାଲି କଥା କଥାରେ କହୁଛନ୍ତି, ହାତ ଚାଲୁ କର। ଏଇଟା ହାତ ନା ଧାନ କଳ ମେସିନ୍ ଯେ ଚାଲୁ କରିବ? ମୁଁ ବୁଝିପାରୁନି, ମୁଁ ବାୟା ନା ଏମାନେ ବାୟା?